ସାଇଣ୍ଟିଷ୍ଟ ମାନେ ଡେଲି ସ୍ପେସ୍ର କିଛି ନୂଆ ନୂଆ ଜିନିଷ ଡିସ୍କଭର କରିଥାନ୍ତି। ତା ଗ୍ରହ ହେଇପାରେ, ଉପଗ୍ରହ ହେଇପାରେ ବା ଏଲିଏନ୍ଙ୍କ ବିଷୟରେ କିଛି କଥା ହେଇପାରେ। ଏବେ ରିସେଣ୍ଟଲି ସାଇଣ୍ଟିଷ୍ଟ ମାନେ ଗୋଟେ ଜୁପିଟରଠୁ ବଡ଼ ଗ୍ରହ ଡିସ୍କଭର କରିଛନ୍ତି। ତା ନାଁଟା ହେଉଛି ଅଲ୍ଟ୍ରା ହଟ୍ ଜୁପିଟର। ଏହି ଗ୍ରହଟିର ନାଁ ଅଲ୍ଟ୍ରା ହଟ୍ ଜୁପିଟର ହେବାର କାରଣ ହେଉଛି ଏହାର ଟେମ୍ପରେଚର 3300 ଡିଗ୍ରୀ ସେଲସିୟସ୍। ଜେନେରାଲି ସୂର୍ଯ୍ୟଙ୍କ ପାଖାପାଖି ଥିବା ଗ୍ରହ ଗୁଡ଼ିକ ପ୍ରାୟ ପାହାଡ଼ ପର୍ବତରେ ଗଠିତ ହୋଇଥାନ୍ତି ଏବଂ ଗ୍ୟାସୀୟ ଗ୍ରହ ସବୁ ସୂର୍ଯ୍ୟଙ୍କଠୁ କିଛି କିଛି ଦୂରରେ ଥାନ୍ତି। କିନ୍ତୁ ଏହି ଗ୍ରହଟି ଗ୍ୟାସରେ ଗଠିତ ସତ, କିନ୍ତୁ ତାହା ଆଉ ଗୋଟେ ଏକ ସୂର୍ଯ୍ୟର ପାଖରେ ରହିଛି। ସାଇଣ୍ଟିଷ୍ଟ ମାନେ ଏହା ମଧ୍ୟ କହୁଛନ୍ତି, ପ୍ରାୟ 10 ମିଲିୟନ ବର୍ଷ ପରେ ଏହି ଗ୍ରହଟି ତାର ସୂର୍ଯ୍ୟ ସହ ମିଶିଯିବ। ଏହା ପଛର କାରଣ ହେଉଛି, ଏହି ଗ୍ରହଟିର ପରିକ୍ରମଣ କାଳରେ ପ୍ରତି 10 ବର୍ଷରେ 7 ସେକେଣ୍ଡ କମ୍ ହୋଇଥାଏ। ଏହି ଗ୍ରହର ଅନ୍ୟ ନାମ ହେଉଛି NGTS 10b। ଏହି ଗ୍ରହ ବିଷୟରେ ଗୋଟେ ମଜା କଥା ହେଲା ଯେ 16 ଘଣ୍ଟାରେ ଏହି ଗ୍ରହରେ ଗୋଟେ ବର୍ଷ ପୁରିଯାଏ। କ'ଣ ପୂର୍ବରୁ ଆପଣ ଏହି ଗ୍ରହ ବିଷୟରେ ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟରେ କୁହନ୍ତୁ ଏବଂ ଏମିତି ଓଡ଼ିଆ ଫ୍ୟାକ୍ଟସ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।